ଲଗାଣ ବର୍ଷା କାରଣରୁ ବାରି ପୁରା ଅସନା ହେଇଯାଇଥିଲା। 2 ଦିନ ପୂର୍ବରୁ ବାରି ଲିପାଲିପି କରିଥିଲି। ଆଜି ସନ୍ଧ୍ୟା ବେଳେ ହଠାତ୍ ଇଚ୍ଛା ହେଲା ବାରିରେ ଯାଇ କିଛି ନୂଆ ରୋଷେଇ କରିବାକୁ। ଆଚ୍ଛା, ବାରିରେ ପହଞ୍ଚିଲା ପରେ ସେଠାରେ ଥିବା ବ୍ରହ୍ମପୁର ଲୋକମାନେ ତାଙ୍କ ଷ୍ଟାଇଲରେ ବାଇଗଣ ଆଳୁ ତରକାରୀ କରିବାକୁ ମୋତେ କହିଲେ। ମୁଁ ସେଥିପାଇଁ ବାଇଗଣ ଏବଂ ଆଳୁକୁ ତେଲରେ ଭଲ ଭାବରେ ଛାଣିଦେଲି। ତାପରେ ତେଲରେ ଫୁଟଣ ଏବଂ ଭୃଷଙ୍ଗ ପତ୍ରକୁ ଦେଇ ବଟା ଯାଇଥିବା ମସଲାଟିକୁ ପକେଇଲି। ଆମେ ସାଧାରଣତଃ ସୋରିଷ ମସଲା କଲେ ସେଥିରେ 3 ଭାଗ ସୋରିଷ 1 ଭାଗ ଜିରା ଦେଇଥାଉ, କିନ୍ତୁ ସେମାନେ କହିଲେ ଆମ ମସଲାରେ 3 ଭାଗ ଜିରା ଏବଂ 1 ଭାଗ ସୋରିଷ ଦେବେ। ଏହା ସାଥିରେ ପିଆଜ, ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କାର ବାଟଣ ସହିତ କିଛି ଗୁଣ୍ଡ ମସଲା ଯେମିତିକି ହଳଦୀ, ଲୁଣ, ଶୁଖିଲା ଲଙ୍କା ଗୁଣ୍ଡ ଏବଂ ସବ୍ଜି ମସଲାର ଗୁଣ୍ଡ ପକେଇକି ତରକାରୀଟିକୁ ପ୍ରସ୍ତୁତ କରାଯିବ। ବର୍ତ୍ତମାନ ତରକାରୀଟି ଫୁଟି ଆସିଲା ବେଳକୁ ସେଥିରେ ଛଣା ଯାଇଥିବା ବାଇଗଣ ଏବଂ ଆଳୁକୁ ଦେଇକି ତରକାରୀଟିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେଲି। ଏପଟେ ମୋ ତରକାରୀ ହେବା ଭିତରେ ସେପଟେ ପିଲାମାନେ ଦୌଡ଼ାଦୌଡ଼ି କରି ଖେଳରେ ପୁରା ମସଗୁଲ ହେଇଯାଇଥିଲେ। ଏବେ ମୋର ଖାଇବା ସମୟ ହେଇଗଲାଣି। କିଛି ପ୍ଲେଟ୍ରେ ତାଜା ସାଲାଡ଼ ଆଉ ଗୋଟେ ଫୁଲକା ରୁଟି ଏବଂ ସ୍ୱାଦିଷ୍ଟ ବାଇଗଣ ଆଳୁ ତରକାରୀ ପରସି ଆନନ୍ଦର ସହିତ ଖାଇବା ଆରମ୍ଭ କଲି। ଆଜିର ଏ ଖାଇବା ମୋ ଝିଅକୁ ବହୁତ ବଢ଼ିଆ ଲାଗିଲା। ସତରେ ଛୋଟ ହେଉ କି ବଡ଼, ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ଅନୁଭବ ଏବଂ ପ୍ରତ୍ୟେକ ଦିନ ଆମକୁ କିଛି ନୂଆ ଶିକ୍ଷା ଦେଇଥାଏ। ଆଜି ଖାଇବା ସାରି ପୁଣି ଥରେ ଆମେ ଆମ ଘରକୁ ବାହାରିଗଲୁ।